ଆଜି ଗୋଟେ ନୂଆ ଷ୍ଟାଇଲର ମାଛ ଧରାଯିବ। ପୁରା ଜଙ୍ଗଲରୁ ଘେନିକି ଆଇଛି ବଡ଼ରା। ଦେଖନ୍ତୁ, ଦେଖିବା କଣ କଣ ଧରା ହଉଛି। ବଡ଼ରାର ଶିର କଟା ହେଇ ଏଇଭଳି ଗୁଡ଼ି ବନ୍ଧାଯିବ। ତଳି ଜାଲର ତଳିର ଦି ସାଇଡ଼ରୁ ଦି ଜଣ ବାନ୍ଧି ଆସିବେ। ତାପରେ ଜାଲ ଟଣାଯିବ। ଏଇ ଜଡ଼ା ନେଇକି ଚାଲିଲା। ଜାଲ ଟଣା ହେଇକି ସେ ଝଟାଟାକୁ ପୁରା ରାଉଣ୍ଡ କରାଯିବ। ରାଉଣ୍ଡ କରାଗଲା ପରେ ଚେକା ଦିଆ ହେଇକି ଟେକାଯିବ। ଟେକା ହେଇକି ଦେଖନ୍ତୁ, ଏଇ ଝଟାଟି ଧରାଯିବ। ଏଇ ଝଟାଟି ଧରାଯିବ। ଏଇଟା 2-3 ମାସ ହେଲା ପଇଲାଣି। ବର୍ତ୍ତମାନ ଜାଲକୁ ଉଠା ହେଇଯାଇଛି। ବର୍ତ୍ତମାନ ଚେକା ଦିଆ। ଦେଖନ୍ତୁ, ଏଇ ଚେକାଟାକୁ କେତେ କଷ୍ଟରେ ପହଁରିକି ନେଇତେ ପଡ଼ିବ। ପାଣି ବହୁତ, ଦେଢ଼ ମଣିଷ ପାଣି ହେବ। ଏଇଠି ଗୋଟେ ଗୁଡ଼ ପାଇଛି, ଏଇଠି ପାଇଲାନି ଆଉ ଗୁଡ଼। ଏଇ ବୁଡ଼ିକି ଦେଖନ୍ତୁ, କେତେ କଷ୍ଟ କରିକି ମାଛ ଧରା ହେଉଛି। ବହୁତ କଷ୍ଟ। ନେଇକି ଏଣ୍ଟାୟାର ଜାଲକୁ ଚେକା ଦିଆଯିବ। ତାପରେ ଏଇଭଳି ଝଟା ବାହାରିବ। ଝଟା ସବୁ ବାହାରି ସାରିଲା ପରେ ଜାଲ ପକେଇକି ମାଛ ଧରାଯିବ। ବଢ଼ିଆ ବ୍ଲଗ ଦେଖିଦିଅନ୍ତୁ। ସୁନ୍ଦର ପାଖେ ବୁଡ଼ିଛି, ମାନେ ଗୋଟେ କିଛି ମାଛ ଲାଗିଥିବ। ଏଇ କାଢ଼ିଲା ଆଢ଼ି। କାଢିଛି ଗୋଟେ। ଏଇ ଆଢ଼ି କାଢ଼ିଲା। ଗୋଟେ ଆଢ଼ି ନେଇକି ଆଇଛି। ଛୋଟ ଆଢ଼ି, ବେଶୀ ବଡ଼ ନୁହେଁ। ଛୋଟ ଆଢ଼ି ନେଇକି ଆସିଛି। ଏପଟେ ଦେଖିଦିଅନ୍ତୁ, ମାଛ ଗୁଡ଼ର ମାଣ୍ଡିଆ, ମାନେ ଜାଲ ଭିତରେ ବୁଡ଼ିକି ତାକୁ ପୁରା ଭୟଙ୍କର ବୁଡ଼ା ଦେଇକି ତାକୁ ମାଛ କଢ଼ାଯିବ। ଭୟଙ୍କର ବୁଡ଼ା। ଏଇ ଶାଳ କି ଶେଉଳ ଗୋଟେ କ'ଣ ଆସିଛି। ହଁ, ଏଇଭଳି ମାଛ ଧରାଯାଏ।